ବାଫଡେ ଦୂର ଆସି ଗରମ ଆଜିକା ଜନତା ଆଜିର ଜନ୍ତାଳ କ୍ୟାମେରା ସହିତ ଟୋଟାଲି ଡାଲମାରେ ଫୋନ जो ଆପଲ ଫାଳିକିଆ କଖାରୁ ହେଇଯିବ କଣ ଆଇଫୋନ 14 ପିଲା ଆମ ରୋଡ ଉପରେ ବସି ଖାଉଛନ୍ତି ଆଉ ଆସିବ ନାଇଁ ଏତେ ଭଲ ପାଉଛ ନା କଣ ଏତେ ଭଲ ପାଇଲେ ଭଲ ନୁହଁ ବହୁତ ଅଣ୍ଡା ପଡିଛି ଦେଖ ଅଣ୍ଡା କେଶରଟା ବୋଉ ବୋଉ ପାଇଁ ଟିକେ ପଠେଇବ ଭଲ ପାଇବା କେମିତି ଜାଣିବି चल चल बाबा तुम कॉलेज खाऊ कौन कौन हाँ बापी यहाँ कौ पड़ो यहाँ कौ पड़ो ମୁଁ ତମକୁ ପଚାରୁଛି ନା ତମେ ମତେ କହୁଛ ତମ ୟୁଟ୍ୟୁବ ନା ଆଉ ଜୟ ଜଗନ୍ନାଥ